ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ପାହିଲା। ଆଜି ଆମର 5ଟାରେ ଦେଖିଲା ବେଳକୁ ପୁରା ଅନ୍ଧାର। 5ଟା ହେଲାଣି। ମୁଁ ତ ମୋର ତ ମିନିମମ୍ 4:30ରୁ 5 ଭିତରେ ନିଦ ଭାଙ୍ଗେ। ଆଉ ଆସିଲା, ଉଠିଲା ପରେ ଦେଖିଲା ବେଳକୁ ବର୍ଷା ହେଇନଥିଲା। ତା 5-10 ମିନିଟ୍ ପରେ ଅନ୍ଧାର କରିକି ଆସିଲା। ଆଜି ହେଉଛି ସେପ୍ଟେମ୍ବର 26 ତାରିଖ, ଯେଉଁଟାକି ଗୁଲାବ ବାତ୍ୟା ଆସିବାର ସମ୍ଭାବନା ଥିଲା। ଆମ କେଉଁଝର ଜିଲ୍ଲାକୁ ବି ଆସିବାର ସମ୍ଭାବନା ଥିଲା, କିନ୍ତୁ ଅଳ୍ପ। ଆଉ ଗଜପତି ସେପଟ ଲାଇନ୍ ଅଧିକ ହେବ, ଗୋପାଳପୁର ଲାଇନ୍, ଆଉ ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ବେଶୀ ପ୍ରଭାବ ପକାଇବ ବୋଲି ନ୍ୟୁଜ୍ରେ ଶୁଣିଥିଲୁ। କିନ୍ତୁ ଆମ କେଉଁଝରକୁ ନାହିଁ, କେଉଁଝରକୁ କମ୍ ହେବ। ସକାଳୁ କିନ୍ତୁ ବର୍ଷା ହେଉଛି, ଅନ୍ଧାର ପୁରା କରିକି ରଖିଛି। ଦେଖନ୍ତୁ, ପୁରା ଅନ୍ଧାର, ଘରୁ ବାହାର କରେଇ ଦେଉନି, ଏତେ ବର୍ଷା ହେଉଛି। ଦେଖନ୍ତୁ, ଆମ ସାର୍ ବି ଉଠି ସାରିଲେଣି, ଚା ବି ପିଇ ସାରିଲେଣି। କଣା ସାର୍ ଆମର। ସକାଳର ପ୍ରତ୍ୟେକଟି କାମ ମୁଁ କରିସାରିଲିଣି। ଦେଖନ୍ତୁ, ଘର କ୍ଲିନ୍ କରିବା, ବାହାର କ୍ଲିନ୍ କରିବା, ଆଉ ସବୁ ଘରର ସକାଳର ଯେତିକି ଯାବତୀୟ କାମ ସବୁ କ୍ଲିନ୍ କରିବା, କରିକି ତାପରେ ଗାଧା ପାଧା କରିକି ଘରର ଠାକୁର ପୂଜା, ଭଲ ମନ୍ଦ ସବୁ କାମ ଯାହା ବି ଆମ ପ୍ରତିଦିନ ହୁଏ, ସେ କାମ ଆମେ ସବୁ ମୁଁ ସାରି ସାରିଲିଣି। ବର୍ତ୍ତମାନ ବାଜିଗଲା 7ଟା, ତଥାପି ବର୍ଷା ଛାଡ଼ିନି। ଦେଖନ୍ତୁ, ଏଇଟା ଆମ ବାଡ଼ିପଟ। ଦେଖନ୍ତୁ କେମିତି ବର୍ଷା ବି ହେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇ ଝରକା ପଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମାନେ ଏବେ ଧୀରେ ଧୀରେ ହେଉଛି, କିନ୍ତୁ ବର୍ଷା ହେଉଛି। ଜଣେ ବାହାରକୁ ବାହାରିଲେ ସେ ଭିଜିଯିବ। ମିନିମମ୍ ଛତା ଦରକାର ତାକୁ। ଗାଡ଼ି ଚଲେଇକି ଗଲେ ରେନିକୋଟ୍ ଦରକାର। ମୋର ଆଜି ସଫା କରିବାର ଥିଲା ଗୁଡ଼ାଏ, ସବୁ ବାହାର କରିକି ବେଡ଼ସିଟ୍ ଦେଖନ୍ତୁ କେମିତି ଫିଙ୍ଗିଛନ୍ତି। ଏଇଟା ହେଉଛି ମୋ ପୁଅର ଗାଡ଼ି। ଦେଖନ୍ତୁ, ମୋ ପୁଅ ବଡ଼ ହେଇଗଲା ବୋଲି ସିଏ ଗାଡ଼ି ଆଉ ଚଲଉନେଇ। ଦେଖନ୍ତୁ, ତାର ଗୋଟେ ବାଇକ୍ କାଲକାଟାରୁ ଆଣିଦେଇଥିଲେ, ତା ବାବା ଆଣିଦେଇଥିଲେ। ସିଏ ଯେତେବେଳେ 2 ବର୍ଷ 3-4 ମାସ, ମାନେ 2ରୁ ଅଢ଼େଇ ବର୍ଷ ଭିତରେ ତାକୁ ଏଜ୍ ଥିଲା, ସେତେବେଳେ ତାକୁ ଏଇ ବାଇକ୍ଟା ଆଣିଦେଇଥିଲେ। ଏଇଟା ମଟର ଅଛି। ଦେଖନ୍ତୁ, ଏଠି ସୁଇଚ୍ ମାରିଲେ ଚାଲିବ। ଏଇଟା ସୁଇଚ୍ ମାରିଲେ ଏଇଟା ଚାଲିବ ଆଉ ରାସ୍ତାରେ ବି ଚାଲିବ। ଦେଖନ୍ତୁ, ଏଇଟା ଚାର୍ଜିଂ। ଏଇଟା ତାର ଏଇପଟେ ଚାର୍ଜ ଥିଲା। ଏଇଠି, ଏଇଠି କେଉଁଠି ଗୋଟେ ତାଙ୍କର ଚାର୍ଜ ଥିଲା। ଏ କାମ ତ ମୋତେ ଟିକେ ମେସିନାରୀ କାମ ଜଣା ନାହିଁ, କିନ୍ତୁ ଏଇଠି ଗୋଟେ ଚାର୍ଜିଂ, ଏଇଠି, ଏଇଠି ଦେଖନ୍ତୁ। ଏଇଟା ଅନ୍ଧାର ହେଉଛି ଏପଟଟା। ଏଇପଟେ, ଏଇପଟେ, ଏଇଠି, ଏଇଠି ଚାର୍ଜ କରାଯାଏ। ଏଇ ହୋଲଟାରେ ଚାର୍ଜିଂ ପଶେ। ଚାର୍ଜିଂ ସେପଟେ ଅଛି। ଆଉ ଏଇଠି, ଏଇଠି ତାର ଗୋଟେ ମଟର ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ମଟର ଲାଗିଛି। ଆଉ ଏଇ ଯେଉଁ ତାର ଏଇଠି ସହିତ ଚାର୍ଜ ତାର ଯାଇକି ଏଇଠି ସୁଇଚ୍ ମାରିଲେ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ସୁଇଚ୍ ମାରିଲେ, ଏଇଠି ଏମିତି ସୁଇଚ୍ଟାକୁ ଦବେଇକି ରଖିବା, ତାହେଲେ ସେ ଚାଲିବ। ଆଉ ସେ ଛୋଟ ଥିଲାବେଳେ ଭାରି ଇଣ୍ଟରେଷ୍ଟିଂ ସହିତ ସେ ଗାଡ଼ି ଚଲାଉଥିଲା। ଆଉ ଗାଡ଼ି ଯେତେବେଳେ ଚଲାଉଥିବ, ସେ ଜମା ପଛକୁ ଅନେଇବନି କି ଅଟକିବନି। ଛୋଟବେଳେ ବହୁତ ସୁନ୍ଦର ଲାଗେ। ସେତେବେଳେ ତ ଏତେ ବି ମୋ ପାଖରେ ବଡ଼ ଭିଡ଼ିଓ ନଥିଲା। ମୁଁ କହୁଛି 8 ବର୍ଷ ତଳର କଥା। ବଡ଼ ଏମିତି ବଡ଼ ସ୍କି ମାନେ ନଥିଲା ଭିଡ଼ିଓ ମୋବାଇଲ ଆମ ପାଖରେ। ଥିଲେ ମୁଁ ଭିଡ଼ିଓ କରିକି ରଖିଥାନ୍ତି। ସ୍କ୍ରିନ୍ ଟଚ୍ ମୋବାଇଲ ସେତେବେଳେ ଏତେ ବି ଆସିନଥିଲା। କାଁ ଭାଁ କିଏ ଅଧିକ ଧନୀ ଥିଲେ, ସେଇମାନେ ହିଁ ରଖୁଥିଲେ ଗୋଟେ ଗୋଟେ। ଆମେ ତ ଏତେ ଧନୀ ନଥିଲୁ ସେତେବେଳେ, ଗରିବ ଥିଲୁ। ଏବେ ବି ନାହୁଁ, ଏବେ ବି ଗରିବ ଅଛୁ। ଦେଖନ୍ତୁ, ଆମର କର୍କଟ ଘରେ ଆମେ ରହିଛୁ, ଏବେ ବି ଗରିବ ଅଛୁ। ଗାଁ ଘର ଛାଡ଼ିକି ଆମେ ରାସ୍ତା କଡ଼କୁ ପଳେଇ ଆସିଥିଲୁ। ଏଠି ମୋର ରଡ଼୍ ଚୋରି ହେଇଗଲା। ଗୁଡ଼ାଏ ରଡ଼୍ ମୋର ଚୋରି ହେଇଗଲା। ପରେ ମୁଁ ସେ ବିଷୟରେ ଆଲୋଚନା କରିକି ଆପଣଙ୍କୁ କହିବି, ଆଉ ସେକେଣ୍ଡ ଯେଉଁ ଭିଡ଼ିଓ ମୁଁ କରିବି। ଆଉ ଦେଖନ୍ତୁ, ଏଇଟା ମୋ ପୁଅର ଗାଡ଼ି। ସୁନ୍ଦର ହେଇଛି କି ନାହିଁ କମେଣ୍ଟ ବକ୍ସରେ ଜଣେଇବେ। କମେଣ୍ଟ କରିକି ଜଣେଇବେ, ଏ ଗାଡ଼ି, ବାଇକ୍ଟି ସୁନ୍ଦର ହେଇଛି କି ନାହିଁ। ନୂଆ ଭଳି ଦେଖା ହେଉଛି। ଦେଖନ୍ତୁ, ବାଇକ୍ଟା ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଆଜି ଏତେ ଜୋର ବର୍ଷା ହେଉଛି, ଏତିକି ଲୁଗା ପଡ଼ିଛି ସବୁ ସଫା କରିବା ପାଇଁ ଭିତରେ ରଖିଦେଇଥିଲି। ଏଇ ଦେଖନ୍ତୁ, ଏଇସବୁ ବେଡ଼ସିଟ୍, ଯେଉଁ ସବୁ ବେଡ଼ସିଟ୍, ଶାଢ଼ୀ ଆଉ ପ୍ୟାଣ୍ଟ, ଏମିତି କିଛି ଏତିକି ପକା ହେଇଛି। ମୁଁ ସଫା କରିବି। ମୋର ଆଜ୍ଞା ୱାସିଂ ମେସିନ୍ ନାହିଁ, ୱାସିଂ ମେସିନ୍ ନାହିଁ। ସବୁ ହାତରେ ହିଁ ମୁଁ ସଫା କରେ। ହାତରେ ହିଁ ମୁଁ ଏସବୁ ସଫା କରେ, କାହିଁକିନା ୱାସିଂ ମେସିନ୍ ଆମର ଆଣିବା ପାଇଁ ଗାଁ ଘରେ ଥିଲାବେଳେ ୱାସିଂ ମେସିନ୍ ଆଣିବା ପାଇଁ ହେଉଛି ଯାଇକି ଦୋକାନକୁ ଯାଇଥିଲେ, ଯେଉଁଟାକି ୱାସିଂ ମେସିନ୍ ଦୋକାନକୁ ଯାଇଥିଲେ। କିନ୍ତୁ ସେତେବେଳେ ଆମର ଚାରିପଟ ଏତେ ଜାମ୍, ସେ ଗାଁ ଘର ଦେଖିଛନ୍ତି ତ, ପିଛଲା ଭିଡ଼ିଓରେ ଦେଖେଇଥିଲି ଗାଁ ଘର କେତେ ମାନେ ଜାକ ଜାକରେ। ସେଠି ପାଣିଟା ବାହାରକୁ ଛାଡ଼ିବା ପାଇଁ ନାହିଁ, ତାଙ୍କର ସ୍ପେସ୍ ନାହିଁ ସେଠି। ସମସ୍ତଙ୍କର କମ୍ପ୍ଲେନ୍ ବାହାରିବ ଯଦି ପାଣି ଆମେ ବାହାରକୁ ଛାଡ଼ିବୁ। କିନ୍ତୁ ଆମର ନିଜର କିଛି ନଥିଲା ଜାଗା, ଯେଉଁଟାକି ଆମେ ଛାଡ଼ିକି ପାଣିଟାକୁ ସେଠି ଅଟକେଇ ପାରିବୁ। ତେଣୁ କରିକି ଆମେ ୱାସିଂ ମେସିନ୍ ସେଦିନ ଅଣା ହେଇନଥିଲା, ବନ୍ଦ ଥିଲା। ତାପରେ ଏଠିକି ଆସିଲା ପରେ ଦେଖନ୍ତୁ, ଘର ଏଇ ଟାଇପ୍ର ସବୁ। ଏଠି ୱାସିଂ ମେସିନ୍, ଏଇ ଟାଇପ୍ର ସବୁ ଘର ଦେଖନ୍ତୁ। ୱାସିଂ ମେସିନ୍ଟା ଥୋଇବା ପାଇଁ ବି ଏଠି ଜାଗା ନାହିଁ। ଦେଖନ୍ତୁ, ଏଠି ଗୋଟେ ରୁମ୍, ସିଏ ତ ତାଙ୍କର ବେଡ଼ରୁମ୍ ତାଙ୍କର ଏଇଟା। ଏଇଠି ତ ଜାଗା ନଥିବାରୁ ଡାଇନିଂଟାକୁ ଏଠି ପକା ହେଇଛି। ଜାଗା ଥିଲେ, ଗୋଟେ ସ୍ପେସ୍, ବଡ଼ ସ୍ପେସ୍ ଗୋଟେ ଥିଲେ, ତାହେଲେ ଫ୍ରିରେ ଗୋଟେ ପଡ଼ିପାରିଥାନ୍ତା, ଆରାମସେ ଜଣେ ଖାଇପାରିଥାନ୍ତେ। ଏମିତି ସବୁ ଆଉ ପ୍ରୋବ୍ଲେମ୍ ଅଛି। ଆଉ ଏଇ ଏଇଠି ଦେଖନ୍ତୁ, ଏଇଟା ହେଲା ଠାକୁରଙ୍କର ଟିକେ ଛୋଟ କି କରାହେଇଛି ଜାଗା ସର୍ଟେଜରୁ। ଏଇଠି ଛୋଟ ଟିକେ କିଚେନ୍ ବାହାର କରିଦେଇକି ଏଇଠି ରୋଷେଇ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ବାଥରୁମ୍, ଏଇଟା ହେଲା ବାଥରୁମ୍, ଏଇଟା ହେଲା ବାଥରୁମ୍। ଦେଖନ୍ତୁ, ବାଥରୁମ୍ରେ ଦେଖନ୍ତୁ, ଏତିକି ଛୋଟିଆ ଟିକେ ଜାଗା। ଏଠି ବି ବାସନ ମଜା ହେବ, ଏଠି ବି ବାଥରୁମ୍ର ସବୁ ପ୍ରକାର ୟୁଜ୍ ହେବ। ଆଉ ହେଲା ପରେ ଏଇଠି ଆଉ ୱାସିଂ ମେସିନ୍ ଥୋଇବା ପାଇଁ ଦେଖନ୍ତୁ ଜାଗା ନାହିଁ। ତେଣୁକରି ମୋତେ ହାତରେ ସବୁ ସଫା କରିବାକୁ ପଡ଼ୁଛି। ଆଉ ଏଇପଟେ ଦେଖନ୍ତୁ, ଏଇଠି ଏଇଟା ଗୋଟେ ଯେଉଁ ଉଠିଛି ସବୁ ଢଳେଇ ସବୁ ଉଠିଛି। ଏଇ ଦେଖନ୍ତୁ, ଏଇ ସବୁ ଢଳେଇ ଉଠିଛି। ଏଇଟା ଗୋଟେ ରୁମ୍ ହେବ, ଯେଉଁଟାକି 24 ଫୁଟରେ ଓସାର, 10 ଫୁଟ, 12 ଫୁଟ ଓସାର, 24 ଫୁଟ ଲମ୍ବରେ ଗୋଟେ ରୁମ୍ ହେବ। ଏଇଟା ଛାତ ପଡ଼ିବ। ଦେଖନ୍ତୁ, ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ସେ ଟ୍ୟୁବୱେଲ୍ଟା ପାଇଁ ଛାତ ପଡ଼ିବା ପାଇଁ ମିସ୍ତ୍ରୀ ମନା କଲେ। କିନ୍ତୁ ପରେ କ'ଣ ତାଙ୍କର ସବୁ କଥା ହେଇକି କହିଲେ କି ହଁ, ହେଇପାରିବ। ସେଇଠି ଗୋଟେ ଯେତେବେଳେ ଟ୍ୟୁବୱେଲ୍ ଖରାପ ହେବ, ପାଇପ୍ ଉପରକୁ ଟେକିଲାକୁ ଅସୁବିଧା ହେବ, ସେଥିପାଇଁ କହୁଥିଲେ। ତାପରେ ପୁଣି କ'ଣ କହିଲେ କି ହଁ, ଛାତ ପଡ଼ିପାରିବ। ତାର କ'ଣ ସିଷ୍ଟମ୍ ସବୁ ଅଛି, ମୋତେ ଜଣା ନାହିଁ। ଆଉ ମୁଁ ବୁଝିକି ପିଛଲା ଭିଡ଼ିଓରେ କହିଦେବି କେମିତି ଟ୍ୟୁବୱେଲ୍ ଛାତ ପଡ଼ିଲା ପରେ ପାଇପ୍ ଉପରକୁ ବାହାରି ପାରିବ ଯଦି ଟ୍ୟୁବୱେଲ୍ ଖରାପ ହୁଏ। ଆଉ ଏମିତି ସବୁ ସିଷ୍ଟମ୍ ଦେଖନ୍ତୁ। ଏଇଟା କଲା ପରେ ଏ ଟ୍ୟୁବୱେଲ୍ ପାଖରେ ଏଇଠି ୱାସିଂ ମେସିନ୍ ଗୋଟେ କିଣା ହେଇକି ହେଲେ ମୁଁ ସେତେବେଳେ ମୋତେ ଟିକେ ଆରାମ ମିଳିବ, ଯେଉଁକି ୱାସିଂ ମେସିନ୍ରେ ମୁଁ ସଫା କରିପାରିବି, ଏତେ ଦିନ ପରେ କରିପାରିବି। କିନ୍ତୁ ସେଟାକୁ ଟାଇମ୍ ଲାଗିବ, ଯେହେତୁ ଏଇଟା ହେଇନି ଘର, ସେତିକି ଅର୍ଥ ନାହିଁ ଆମ ପାଖରେ ଏଇ ଘରଟା ସାଙ୍ଗେ ସାଙ୍ଗେ ନା କଲା ଭଳିଆ। ତେଣୁ କରିକି ଏଇଟା ଅଟକିକି ରହିଛି କାମ। ଓକେ, ଆଜି ତ ବାତ୍ୟା ଆସିବ, ଗୁଲାବ ବାତ୍ୟା ଆସିବ ଆଜି 26 ତାରିଖ, ସେପ୍ଟେମ୍ବର 26। ତେଣୁ କରିକି ଆମେ ଆଜି ଘରେ ରହିବୁ ଆଉ ବାହାରକୁ ଯିବୁନୁ। ବାହାରେ ବି ଆଜି କିଛି କାମ ନାହିଁ। ଆଜି ସଣ୍ଡେ, ରବିବାର ଅଛି ଆଜି। ଆଉ ଏଇ ଦେଖନ୍ତୁ, ଏପର୍ଯ୍ୟନ୍ତ ସାଇ ଶୋଇଛି। ତାର ଆଜି ଟ୍ୟୁସନ୍ ନାହିଁ। ଏପର୍ଯ୍ୟନ୍ତ ସାଇ ଶୋଇଛି। ଦେଖନ୍ତୁ, ଦେଖନ୍ତୁ, ସେ ଶୋଇଛି ମଶାରୀ ଭିତରେ। ଦେଖନ୍ତୁ, ତାକୁ ଡାକିଲେ ସେ ନା ଚିଡ଼ିବ। ସେ କହିଥିଲା କି ମୋତେ ଡାକିବନି। ହେଇଗଲା 7ଟା। ସେ କହିଥିଲା, ମୋତେ ଡାକିବନି, ମୁଁ ଆଜି ଦିନରେ ପାଠ ପଢ଼ିବି, ସକାଳୁ ଟିକେ ଶୋଇବି। ରାତି ତାର 10ଟା 11ଟା ପର୍ଯ୍ୟନ୍ତ ତାର ଭିଡ଼ିଓ କରୁଛି, ତାର ଛାଡ଼ୁଛି। ତାର ସାଇ ଗେମର୍ସ ଗୋଟେ ଖୋଲିଛି, ସାଇ ଗେମର ଗୋଟେ ତାର ଚ୍ୟାନେଲ୍ ଖୋଲିଛି। ତାର ଖାଲି ଗେମ୍ ଉପରେ ତାର ସବୁ ଚ୍ୟାନେଲ୍ ତାର ଚଲେଇଛି। ତାର ଉଠିକି ନିଜେ ସେ ପଢ଼ିବ। ତାକୁ ପଢ଼ିବା ପାଇଁ ଜବରଦସ୍ତ କଲେ ସେ ପଢ଼ିବନି। ସେମିତି ଗୋଟେ ପିଲା। ତାର ଆପେ ମନେ ପଡ଼ିଯିବ, ମୁଁ ପାଠ ଦେଇଛନ୍ତି, ମା ମାମ୍ ପାଠ ଦେଇଛନ୍ତି, ନ କଲେ ବାଡ଼େଇବେ। ତାର ଆପେ ଉଠିକି ଏଇଠି ପଢ଼ିବ ସେ। ତାର ଷ୍ଟଡି ଟେବୁଲ୍ ଏଇଠି ପଢ଼ିବ। ତା ଚେୟାରଟା ବାହାରକୁ ନେଇଯାଇଛନ୍ତି, ସେଇଟା ଆଣିକି ତାର ପକେଇକି ବସିକି ପଢ଼ିବ। ଏଇ ଦେଖନ୍ତୁ, ଏଇଟା ତା ଚେୟାର, ସେଇଠି ନେଇଯାଇଛନ୍ତି। ସେଇଠି ପକେଇକି ତାର ବସିକି ଆପେ ପଢ଼ିବ, ତାକୁ କହିବାକୁ ପଡ଼ିବନି। ଆଉ ଯଦି କହିବେ, ସେ କରିବନି। ସେ ଏମିତିକା ଛୁଆ। ତାକୁ ଯଦି କହିବ ଏଇଟା କର, ସେ କରିବନି। ତାର ଇଚ୍ଛା ହେଲେ କରିବ। ତେଣୁ କରିକି ତାକୁ ମୁଁ ବେଶୀ ପ୍ରେସ୍ ଦିଏନି, ଛୋଟ ପିଲା। ଆଉ ଓକେ, ଆଜି ବାତ୍ୟା କ'ଣ ହେଉଛି ଦେଖିବା। କ'ଣ ହେଲା ସନ୍ଧ୍ୟାବେଳକୁ ଜଣେଇବି। ସନ୍ଧ୍ୟାବେଳକୁ କ'ଣ ସବୁ ଦିନ ସାରା ହେଲା, ସନ୍ଧ୍ୟାରେ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି।